ये सब माछ सब पूरा फेवरेट प्रकार चिल्ली गई ऑलरेडी आम ये मुंड नबा कौन बोल हेलो फ्रेंड्स वर्तमान में देखि पड़ते हैं हमारे टी रुस्ते चलती हमारे टी हमारे टी तो बाहर है रुस्ते हो जी तो हम रूम वर्तमान देखि पड़ते हैं हमारे टी ये सब वर्तमान में हमारे रूम ये टीवी हमारे रुस्ते हो जी ଏଠି ବି ଆମର ରୋଷେଇ ହେଉଛି ଦେଖିପାରୁଥିବେ ଆପଣମାନେ ଚିକେନ୍ ରୋଷେଇ କରୁଛି ନା କ'ଣ ବର୍ତ୍ତମାନ ତାଙ୍କର ଯଦି ପିଆଜ କଷା ଚାଲିଛି ନା କ'ଣ ଦେଖିପାରୁଥିବେ ସବୁ ଆମ ରୁମ୍ ବର୍ତ୍ତମାନ ବାହାରେ ସବୁ ମାନେ ରୋଷେଇ ବାସ ଚାଲିଛି ଏ ହେଲା କମ୍ପାନୀ ବହୁତ ଖୁସିରେ ଆଜି ତାର ନାଚୁଛି ଆଜି ଆମର ହେଲେ ଫ୍ରେଣ୍ଡସ୍ ବର୍ତ୍ତମାନ ଦେଖିପାରୁଥିବେ ଏସବୁ ଆମ ରୁମ୍ ଚାଲୁ ବାହାରେ ଏତେ ରୋଷେଇ ହାତ ହେଇଗଲା ବର୍ତ୍ତମାନ ପାଇଁ ଭାତ ଭରି ହେଇଗଲା ଗାଳି ଦେବେ ରୋଷେଇ ଆସ କ'ଣ କରିବେ ବର୍ତ୍ତମାନ ପାଇଁ ଏଠି ଆମର ପିଲା ଧୁଆ ଧୋଇକି ଚଲାଇଛନ୍ତି ଆର ବଡ ଭାଇ ଆମର ସାନ ଭାଇ ସବୁ ଧୁଆ ଧୋଇ କରୁଛନ୍ତି ନାଇଟ୍ ଉଠ ତାଙ୍କର ସବୁ ଇଏ ହେଉଛି ଆମର କମ୍ପାନୀ ସବୁ ବର୍ତ୍ତମାନ ପାଇଁ ଆମେ ଯାଉଛୁ ମାର୍କେଟ ଏଣ୍ଡ ଦେଖିପାରୁଛେ ଏସବୁ କମ୍ପାନୀ କାମ କରୁଛନ୍ତି ଏଠି ହେଲା ଚାଟା କମ୍ପାନୀ ଏସବୁ କମ୍ପାନୀ ସବୁ ଏଇ ତ ଗୋଟେ ବି କମ୍ପାନୀ ବର୍ତ୍ତମାନ ପାଇଁ କୁଲର ଫୁଲର କମ୍ପାନୀ ପୁରା ଏସି ଫିଟିଂ ହେଇଯାଇଛି ବର୍ତ୍ତମାନ ପାଇଁ ଆସି ଗେଟ୍ ପାଖାପାଖି ହେଇଗଲୁଣି ମାଛ ନବା ଦେଖିବା କେମିତି କେତେ ଟଙ୍କା ରେଟ୍ ତାମିଲନାଡ଼ୁ ଫାଇନାଲି ବର୍ତ୍ତମାନ ପାଇଁ ପହଞ୍ଚିଗଲି ମାଛ ଦୋକାନରେ ଦେଖିପାରୁଥିବେ ସବୁ ମାଛ କ'ଣ ନବା ଆଜି ମୁଣ୍ଡ ଗୋଟେ ପିସ୍ କହୁଛନ୍ତି 20 ଟଙ୍କା ଏସବୁ ମାଛ ସବୁ ପୁରା ଭେରାଇଟି ପ୍ରକାର ଚିଲି ରହିଛି ଅଲରେଡ଼ି ଆମେ ଏଇ ମୁଣ୍ଡ ନବା କ'ଣ କରିବୁ ହେଲେ ଫ୍ରେଣ୍ଡସ୍ ବର୍ତ୍ତମାନ ପାଇଁ ଆମେ ନେଇକି ଆସିଲୁ ଦେଖା ମାଛ ଟିକେ ଦେଖି ମାଛ ଭୀମ ଛୁଇଁ ଆଉ ଗାଜର ଥଣ୍ଡା ସିଏ ଅଲରେଡ଼ି ପିଇ ଦେଇଛି ମୁଁ ଧରିଛି ବାଟରେ ଆମେ ଯାଉଛୁ ପିଇକା ଯିବୁ ଏପଟୁ ଆରେ ବର୍ତ୍ତମାନ ପାଇଁ କହୁନୁ କେତେ ଟଙ୍କା ନେଲା ଆମର 160 ଟଙ୍କା ଗଲା ହଁ ଦୁଇଟା ଥଣ୍ଡା 20 ଟଙ୍କା ମାଛ ଆଣିଲେ 80 ଟଙ୍କା ମୁଣ୍ଡ ଆଣିଲୁ ଗୋଟେ ମୁଣ୍ଡ ହେଲା ଆମର ଗୋଟେ ପିସ୍ 20 ଟଙ୍କା 20 ଟଙ୍କା 4ଟା ଆଣିଲୁ 80 ଟଙ୍କା ଆଉ 2ଟା ମାଛ ଆଣିଲୁ 10 ଟଙ୍କିଆ ଆଉ ଏଣ୍ଡ ପରିବା ଆଣିଲୁ ଟୋଟାଲ ଆମର 160 ଟଙ୍କାଟି ଗଲା 140 ଟଙ୍କାଟି ବର୍ତ୍ତମାନ ଆମେ ନେଇକି ଯାଉଛୁ ରୁମ୍ ପୁଣି ଆଜି ରୁମ୍ର ମାଛ ଫ୍ରାଏ ହେବ ଆଜି ମୁଣ୍ଡ ଫ୍ରାଏ ହେବ ଆଜି ଖାଇକି ନାଇଟ୍ରେ ଆମେ ଡ୍ୟୁଟି ଯିବୁ 12 ଘଣ୍ଟା ଆମେ କାମ କରୁଛୁ କାହିଁକିନା 12 ଘଣ୍ଟା କଲାବେଳେ ଆମେ କେତେ ଟଙ୍କା ଦେଉଛି କି 5-20 ଟଙ୍କା
520 टका हमर दोची एथि नुवा पंप आनलो 520 टका दोची।